ସମସ୍ତ ଖ୍ରୀଷ୍ଟ ପ୍ରିୟମରେ ମୋର ଆନ୍ତରିକ ନମସ୍କାର। ପ୍ରିୟ ବନ୍ଧୁଗଣ, ଆପଣ ବର୍ତ୍ତମାନ ଯାହା ଦେଖୁଅଛନ୍ତି ଏହା ହେଉଛି ଇସ୍ରାଏଲ ଦେଶର ହେଡ଼କ୍ୱାର୍ଟର, ଇସ୍ରାଏଲ ଦେଶର ଜେରୁସାଲମର ହେଡ଼କ୍ୱାର୍ଟର। ତେବେ ପ୍ରିୟ ବନ୍ଧୁଗଣ, ଏ ଜାଗାକୁ ଦେଖନ୍ତୁ କିପରି ଲାଗୁଛି ମୋତେ କମେଣ୍ଟ କରନ୍ତୁ। ତେବେ ଏଇ ଯେଉଁ ଜାଗା ଆପଣ ଦେଖୁଛନ୍ତି, ଆପଣ ତ ଭଲ ଭାବରେ ଜାଣିଛନ୍ତି ଏଇ ଯେଉଁ ଇସ୍ରାଏଲ ଦେଶ, ଇଏ ହେଉଛି ସଦାପ୍ରଭୁଙ୍କର ମନୋନୀତ ଦେଶ ଅଟେ। ତେବେ ଆଜି ଦେଖନ୍ତୁ ଏ ଇସ୍ରାଏଲ ଦେଶର ସୁନ୍ଦରତା, ଏ ସୁନ୍ଦରତାକୁ ଟିକେ ଦେଖନ୍ତୁ, ଯାହାକି ଅବର୍ଣ୍ଣନୀୟ, ଯାହାକୁ ବର୍ଣ୍ଣନା କଲେ ମଧ୍ୟ ସରିବ ନାହିଁ। ତେବେ ଇସ୍ରାଏଲ ଦେଶ ଛୋଟ ଦେଶ ହେଲେ ସୁଦ୍ଧା ଏହା ହେଉଛି ସଦାପ୍ରଭୁଙ୍କ ଦୃଷ୍ଟିରେ ଅତି ମୂଲ୍ୟବାନ।
ତେବେ ଇସ୍ରାଏଲ ଦେଶର ସମସ୍ତ ବିଷୟ ସୁନ୍ଦର ଅଟେ। ଆପଣ ରାସ୍ତାଘାଟ କୁହନ୍ତୁ, କିମ୍ବା ବିଲ୍ଡିଂ କୁହନ୍ତୁ, କିମ୍ବା ରେଷ୍ଟୁରାଣ୍ଟ କୁହନ୍ତୁ, କିମ୍ବା ଯାହା ବି କିଛି କୁହନ୍ତୁ, ତାହା ଅତ୍ୟନ୍ତ ସୁନ୍ଦର ଏବଂ ମନୋହର ଅଟେ। ତେବେ ଦେଖନ୍ତୁ ପ୍ରିୟ ବନ୍ଧୁଗଣ, ଏହି ରାସ୍ତାଘାଟ ଗୁଡ଼ିକ ଦେଖନ୍ତୁ କେତେ ନିଟ୍ ଆଉ କ୍ଲିନ୍, ପୁରା ବହୁତ କିଛି ବିଷୟ ସୁନ୍ଦର ଏଠି ଦେଖାଯାଉଅଛି, ପରିଷ୍କାର ଦେଖାଯାଉଅଛି। ଆଉ ଏହା ହିଁ ଇସ୍ରାଏଲ ଦେଶର ଖାସିୟତ ବା ଖାସ ଜିନିଷ ଏହା ହିଁ ଅଟେ। କେବଳ ଏଇ ଜାଗା ନୁହେଁ ବନ୍ଧୁଗଣ, ଯେତେ ବି ଜାଗା ରହିଅଛି ସମସ୍ତ ଜାଗା ଅତ୍ୟନ୍ତ ସୁନ୍ଦର ଆଉ ଅତ୍ୟନ୍ତ ମନୋହର ଅଟେ। ୱାଓ! ତେବେ ଆପଣ କମେଣ୍ଟ କରନ୍ତୁ ଏ ଜାଗା ଆପଣ କିପରି ଲାଗୁଅଛି, ଆଉ ଯଦି ଭବିଷ୍ୟତରେ ଆପଣ ଏଇ ଜାଗାକୁ ଯାଆନ୍ତି ତେବେ ମଧ୍ୟ ମୋତେ ଆପଣ କମେଣ୍ଟ କରିବେ ଯେ ମୁଁ ସେ ଜାଗାକୁ ଯାଇଥିଲି, ସେ ଜାଗାର ଅମୁକ ଅମୁକ ସ୍ଥାନ ମୁଁ ବୁଲିଲି, ଦେଖିକି ଆସିଲି। ଆପଣ ମୋତେ ଜଣାଇଲେ ମୁଁ ମଧ୍ୟ ଖୁସି ହେବି। Thank you.
Thank you.
ତେବେ ଖ୍ରୀଷ୍ଟର ପ୍ରିୟ ଭାଇ ଏବଂ ଭଉଣୀମାନେ, ଇଏ ଥିଲା ଇସ୍ରାଏଲ ଦେଶର ସହର ବା ହେଡ଼କ୍ୱାର୍ଟର ଆମେ ଦେଖିଲୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସୁଥାଏ ତେବେ ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଆଉ ଏ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆଉ ଚ୍ୟାନେଲ ସହିତ କନେକ୍ଟେଡ଼ ରୁହନ୍ତୁ। ଆଉ ଆଗାମୀ ଅଧ୍ୟାୟରେ ମଧ୍ୟ, ଆଗାମୀ ଭିଡ଼ିଓ ମଧ୍ୟ ଅତ୍ୟନ୍ତ ରୋମାଞ୍ଚକର ହେବ। ଆଉ ମୁଁ ଚେଷ୍ଟା କରିବି ଆଉ ଏକ ଭଲ ଭିଡ଼ିଓ ଆଣିବା ନିମନ୍ତେ, ଯାହାକି ଆପଣଙ୍କୁ ଆନନ୍ଦ ଲାଗିବ। ସମସ୍ତଙ୍କୁ ଖ୍ରୀଷ୍ଟପ୍ରିୟ ନମସ୍କାର।